ରାୟଗଡ଼ା ସ୍ଥାନୀୟ ରେଳ ଷ୍ଟେସନ ପରିସରରେ ଡକ୍ଟର ଆମ୍ବେଦକରଙ୍କ 133ତମ ଜନ୍ମ ଜୟନ୍ତୀ ଶାନ୍ତି ଶୃଙ୍ଖଳାର ସହ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସମ୍ପ୍ରଦାୟ ତଥା ସମ୍ବିଧାନ ପ୍ରଣୀତ ବାବା ସାହେବଙ୍କ ପ୍ରେମୀମାନେ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରି ସ୍ଥାନୀୟ ବସ୍ଷ୍ଟାଣ୍ଡ ଛକସ୍ଥିତ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହି ପରିପ୍ରେକ୍ଷୀରେ ରାସ୍ତା ତମାମ ଡକ୍ଟର ଆମ୍ବେଦକରଙ୍କ ସମ୍ବନ୍ଧୀୟ ବିଭିନ୍ନ ନାରାବାଜି ଦେବା ସହ ବାଦ୍ୟ ନୃତ୍ୟ ପରିବେଷଣ କରିଥିଲେ। ଭୀଷଣ ଖରାକୁ ଖାତିର ନ କରି ରେଳବାଇ ଷ୍ଟେସନ ସମ୍ମୁଖରୁ ବହୁ ସଂଖ୍ୟାରେ ଆମ୍ବେଦକର ପ୍ରେମୀମାନେ ପ୍ରାୟ 1 କିଲୋମିଟରରୁ ଉର୍ଦ୍ଧ୍ୱ ପଦଯାତ୍ରା କରିଥିଲେ। ଏହାସହ ରାସ୍ତା ତମାମ ବିଭିନ୍ନ ପ୍ରକାର ସ୍ଲୋଗାନ ମଧ୍ୟ ଦେଇଥିଲେ। ଭୀମରାଓଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିବା ସହିତ ତାଙ୍କ ଜନ୍ମଦିନ ଅତି ଧୁମ୍ଧାମ୍ରେ ପାଳନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।